ଜୟ ଜଗନ୍ନାଥ ମା ସାଙ୍ଗମାନେ, ଆଜି ଆମେ ବନେଇବା ଏଗ୍ ଆମଲେଟ୍, ମାନେ ଅଣ୍ଡା ଆମଲେଟ୍। ଚାଲନ୍ତୁ ବନେଇବା। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ ପ୍ଲିଜ୍। ଏଇଠି ମୁଁ 2ଟା ଅଣ୍ଡା ନେଇଛି। ସେଥିରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ ଦେଇକି, ତାକୁ ଲୁଣ ଦେଇକି ଭଲ ଭାବରେ ତାକୁ ମେଲ୍ଟ କରିକି ଗୋଳେଇ ନେଇଛି। ଏବେ ମୁଁ ପ୍ୟାନ୍ରେ, ଫ୍ରାଇଂ ପ୍ୟାନ୍ରେ ତେଲ ଗରମ କରିଛି। ମୋର ତେଲ ଗରମ ହେଇଗଲାଣି। ସେଥିରେ ମୁଁ ଯେଉଁ ଅଣ୍ଡାଟା କରିଥିଲି, ତାକୁ ମୁଁ ଢାଳି ନେଇକି ତାକୁ ଚାରିଆଡ଼େ ସ୍ପ୍ରେଡ଼୍ କରି ନେବା, ମାନେ ବଡ଼ ଦେଖାଯିବା ପାଇଁ। ଦେଖନ୍ତୁ, ମୁଁ ବଢ଼ିଆ ରକମ ସ୍ପ୍ରେଡ଼୍ କରିନେଇଛି। ଏବେ ତାପରେ ଆମେ ସବୁ ପକେଇବା ଆମର ଟମାଟୋ କଟା, ପିଆଜ କଟା, ତାପରେ ଧନିଆ ପତ୍ର କଟା, ତାପରେ କଞ୍ଚା ଲଙ୍କା ଦେଇଦେବା। ଯେଉଁ ହିସାବରେ ଆପଣ ରାଗ ଖାଉଥିବେ, ସେଇ ହିସାବରେ କଞ୍ଚା ଲଙ୍କା ଦେବେ। ଦେଇକି ତାକୁ ସିମ୍ ଆଞ୍ଚରେ 3 ମିନିଟ୍ ଘୋଡ଼େଇ ଦେବା। ଆମର 3 ମିନିଟ୍ ହେଇଗଲାଣି, ଦେଖନ୍ତୁ। ତାପରେ ନଉଟେଇ ଦେବା। ଦେଖନ୍ତୁ, ଅଣ୍ଡା ଆମଲେଟ୍ଟି ଆମର ବଢ଼ିଆ ରକମ ସିଝିଯାଇଛି। ତାକୁ ବି ସେପଟେ 3 ମିନିଟ୍ ସ୍ଲୋରେ ଘୋଡ଼େଇବା। ଦେଖନ୍ତୁ, ଏପଟେ ବି ହେଇଗଲା। ଦେଖନ୍ତୁ, ବଢ଼ିଆ ହେଇଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଜି ପାଇଁ ରହୁଛୁ, ନମସ୍କାର।